ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯାହା ଏଠି ଦେଖନ୍ତୁ ଲେଖା ଅଛି, ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ କରାଯାଇଛି। ସୀମାରେ 300 ଆତଙ୍କବାଦୀ ଲୁଚିଛନ୍ତି। ପୁଲୱାମା ଆକ୍ରମଣ ଠାରୁ ବି ଆହୁରି ବଡ଼ ଯୋଜନା ରହିଛି। କ'ଣ ରହିଛି ବଡ଼ ଯୋଜନା, ଆସନ୍ତୁ ଭିଡ଼ିଓ ଭିତରକୁ ଯିବା ଆଉ ଜାଣିବା। କାରଣ ବର୍ତ୍ତମାନ ଯେଉଁ ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ କରାଯାଇଛି, କାରଣ ଦେଶ ମଧ୍ୟକୁ ଅନୁପ୍ରବେଶ କରି ସୀମା ଆରପାରି ଲଞ୍ଚ ପ୍ୟାଡ଼ମାନଙ୍କରେ ପ୍ରାୟ 250ରୁ 300 ଆତଙ୍କବାଦୀ ଅପେକ୍ଷା କରି ରହିଥିବା କଥା ସେନାବାହିନୀ ବର୍ତ୍ତମାନ ସୂଚନା ଦେଇଛି। ଆହୁରି ମଧ୍ୟ ସେମାନେ ପୁଲୱାମା ଠାରୁ ଆହୁରି ବଡ଼ ମାନେ ଦୁର୍ଘଟଣା ଘଟାଇ ପାରନ୍ତି ବୋଲି ଯାହା ଆଶଙ୍କା କରାଯାଉଛି। ସେଥିପାଇଁ ହିଁ ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି। ଆମର ଯବାନମାନେ ମଧ୍ୟ ନୌଗାମ ସେକ୍ଟର ଅନ୍ତର୍ଗତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ପାକିସ୍ତାନୀ ପୋଷ୍ଟ ପଟୁ ସନ୍ଦେହଜନକ ଯାତାୟାତ ଦେଖିଛନ୍ତି। ଅନୁପ୍ରବେଶ ନିରୋଧୀ ବାଡ଼ କାଟି ଅନୁପ୍ରବେଶ କରିବାକୁ ଉଦ୍ୟମରତ କରୁଥିଲା ବେଳେ 2 ଜଣ ଆତଙ୍କବାଦୀଙ୍କୁ ମଧ୍ୟ ନିପାତ କରାଯାଇଛି ଆଉ ସେମାନଙ୍କୁ ଉପଯୁକ୍ତ ଜବାବ ମଧ୍ୟ ଦିଆଯାଇଛି। ଯାହାକି ଏକ ସାମ୍ବାଦିକ ସମ୍ମିଳନୀରେ ଭାଷଣ ଦେଇ ବାରମୂଳାସ୍ଥିତ GUC-19 ଇନଫାଣ୍ଟ୍ରି ଡିଭିଜନର ମେଜର ଜେନେରାଲ ବୀରେନ୍ଦ୍ର ଓତସ କହିଥିଲେ କି ଆସୁଥିବା ସୂଚନା ହିସାବରେ ସୀମା ଆରପାରରେ ଥିବା ଲଞ୍ଚ ପ୍ୟାଡ଼ ସବୁ 250ରୁ 300 ଆତଙ୍କବାଦୀ ଦ୍ୱାରା ପୂର୍ଣ୍ଣ ହୋଇ ରହିଛି। ନିୟନ୍ତ୍ରଣ ରେଖା ଅଞ୍ଚଳର ଅନୁପ୍ରବେଶ ସାମ୍ପ୍ରତିକ ସ୍ଥିତି ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ପଚରାଯାଇଥିଲା। ଯାହା ମୁଁ ବର୍ତ୍ତମାନ କହିଲି, ସବୁ ମାନେ ତାଙ୍କୁ କଡ଼ା ଜବାବ ମଧ୍ୟ ଦିଆଯାଇଛି। ଯେଉଁ ଆତଙ୍କବାଦୀ 2 ଜଣଙ୍କୁ ମଧ୍ୟ ନିହତ କରାଯାଇଛି। ଜାମ୍ମୁ କାଶ୍ମୀରରେ ଯେଉଁ ଆତଙ୍କବାଦୀ ପୁଲୱାମା ଭଳି ଆତ୍ମଘାତୀ ଆକ୍ରମଣ ଯୋଜନା କରୁଥିବା ଯେଉଁ କଥା ଗୁଇନ୍ଦା ସୂଚନା ପରେ ହିଁ ଉତ୍ତର କେନ୍ଦ୍ରୀୟ କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି। ଆତଙ୍କବାଦୀମାନେ କାର୍ ବୋମା ଆକ୍ରମଣ କରିପାରନ୍ତି ବୋଲି ଗୁଇନ୍ଦା ସୂଚନା ଦେବା ପରେ ଶ୍ରୀନଗର ଓ ବାରମୂଳା ରାଜପଥରେ ହାଇ ଆଲର୍ଟ ଜାରି ହୋଇଛି। ପ୍ରାପ୍ତ ଅନୁସାରେ ଉତ୍ତର କେନ୍ଦ୍ରୀୟ କାଶ୍ମୀରକୁ ସଂଯୋଗ କରୁଥିବା ରାଜପଥରେ ଲସ୍କର ଏ ତୈବା ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଛି। ବାରମୂଳାରେ ଯେଉଁ ପଟନ ଅଞ୍ଚଳରୁ ଶ୍ରୀନଗର ଉପକଣ୍ଠରେ ଥିବା HMT ମଧ୍ୟସ୍ଥ ଯେଉଁ ରାସ୍ତା ରହିଛି ଆକ୍ରମଣ କରାଯାଇପାରେ ଯାହା ମାନେ ଅନୁମାନ କରାଯାଉଛି। ଗୁଇନ୍ଦା ଆହୁରି ମଧ୍ୟ କହିଛି, ଜଣାପଡ଼ିଛି ଯେ ସମ୍ପୃକ୍ତ ଅଞ୍ଚଳରେ ସ୍ଥାନ ପର୍ଯ୍ୟବେକ୍ଷଣ ଶେଷ ହୋଇଯାଇଛି। ରହମନ ଭାଇ ନାମକ ଜଣେ ବିଦେଶୀ ଆତଙ୍କବାଦୀଙ୍କ ଦ୍ୱାରା ସମଗ୍ର ଯୋଜନା କରାଯାଇଛି। ଆକ୍ରମଣ କରିବାକୁ ଆତଙ୍କବାଦୀମାନଙ୍କୁ ଆମ୍ବୁଲାନ୍ସରେ ଅଣାଯାଇପାରେ ଏହି ସୂଚନା ମିଳିବା ପରେ ସମଗ୍ର ଉତ୍ତର କାଶ୍ମୀରର ବଟନ ଶାପୁର ହଣ୍ଡୱାରା ପ୍ରଭୃତି ଅଞ୍ଚଳରେ ନିରାପତ୍ତା ବଳକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ସେନାମାନେ ମଧ୍ୟ ମୁତୟନ ରହିଛନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯଦି ପୁଲୱାମା ଠାରୁ ବଡ଼ ଆକ୍ରମଣ କେବେ ବି ହୋଇନପାରେ ନିଶ୍ଚିତ ଭାବରେ ଆମ ସେନା ସେଥିପାଇଁ ସଜାଗ ରହିଛନ୍ତି। ତ ଆପଣଙ୍କର କ'ଣ ମତ ରହିଛି ଏହି ବିଷୟରେ? ଆପଣମାନେ କ'ଣ ଭାବୁଛନ୍ତି, ପୁଲୱାମା ଠାରୁ ବଡ଼ ଆକ୍ରମଣ ହୋଇପାରେ କି ନ ହୋଇପାରେ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।